ଲୋକଙ୍କ ପାଇଁ ତ ସବୁଦିନ ରୋଷେଇ ହୁଏ ସେମାନଙ୍କ ପସନ୍ଦ, ହେଲେ ଆପଣ ନିଜ ପାଇଁ ଥରେ ବନେଇକି କେବେ ଖାଇଛନ୍ତି ନିଜ ମନ ପସନ୍ଦର ଖାଇବା? ତ ଆଜି ବନେଇକି ଖାଆନ୍ତୁ ଆଉ ମୋତେ ସେୟାର କରନ୍ତୁ କେମିତି ଲାଗୁଛି ନିଜ ପସନ୍ଦର କରିକି ଖାଇବା ପାଇଁ। ସେଥିପାଇଁ ମୁଁ ଭାବିଲି ଚଟାପଟ ହେଇଯିବ ଚିଲି ପନିର, ତା ସହିତ ଗରମା ଗରମ ପରଟା। ସେଥିପାଇଁ ମୁଁ ସବୁଯାକ ଇନଗ୍ରିଡ଼ିଏଣ୍ଟସକୁ ତାୱାରେ ହିଁ ବନେଇଲି, ସୋ ଦ୍ୟାଟ୍ ତାୱା ଜଲ୍ଦି ଗରମ ହେଇଗଲେ ଜଲ୍ଦି ରୋଷେଇଟା ସରିଯିବ। ସେଥିପାଇଁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, ଆପଣ ଆପଣଙ୍କ ହିସାବରେ ପକେଇ ନେବେ। ମୁଁ ଏଇଠି ସବୁ ଲିଷ୍ଟରେ ଲେଖିଦେଇଛି। ତା ସହିତ ଗରମା ଗରମ ପରଟା ଟିକେ ଘିଅ ଲଗେଇଦେବେ, ନହେଲେ ଟିକେ ତେଲ, ଯାହା ବି ଆପଣଙ୍କର ପସନ୍ଦ। ତା ସହିତ ମର୍ଣ୍ଣିଂର ବ୍ରେକଫାଷ୍ଟ ପୁରା ମଜାଦାର ହେଇଯିବ। ତ ଯଦି ଆପଣମାନେ ଏମିତି ଇଜି ଆଉ ଟିକେ ଟ୍ରିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୋଟିଫିକେସନ୍ ବା ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଲ୍ଦି ପଳାଇଯିବ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବିନା ଯିବେ ନାହିଁ, ସବସ୍କ୍ରାଇବ୍ ହିଁ କରିବେ। ଥ୍ୟାଙ୍କ ୟୁ।